जय जगन्नाथ सांग मैंने मो ना दिलीप मु बालेश्वर स्वर पिला आठी विजयवाड़ा रोचे आपणकर आज फास्ट टाइम गोटे ब्लॉग चैनल खोली आपणकर जगन्नाथंकर आशीर्वाद रहिले मो चैनल टी ग्रो करिबो बोली कि मो आशा भी अच्छी भावुँ आपण मानकर भल पाइबा आ जगन्नाथ आशीर्वाद रहिबो मो चैनल टी ग्रो हबो टिके सपोर्ट करिवे मो चैनल टी को एबे जाउचे मार्केट जाउची ये माछ आनिया पई देखिबा आज्ञा एबे आमे चालनु माछ आनिया पई एठी विजयवाड़ार माछ को भलिया बिकुचंती चलंतु देखो एठी उच्चन करिकी दियंतिनी कुटा दे दियंतु तमर 1.5 किलो थाउ 2 किलो थाउ किले थाउ जहाँ भी थाउ आकर गोटे रेट कहीदेवे बास एक्चुअली जाइए तो माछ आने किंतु लेट हो गला जहाँफल कि माछ वाला सब पलैले आ माछ तो आनी हेलानी से मांस दिन आइले मांस 3 जन 750 ग्राम मांस आनीचु एठी कौन कि माछ सेमिति माने आम गाँ भाया माछ लगे मार्केट 4-5 जन बिकती 3-4 जन अंदर बिकती किंतु से माने किलो हिसाब से दिखती गोटा हिसाब से दे दिखती गोटा आपणकर जहाँ भी हो से कहे 200-250-300 टाँग कहे आप रेट कमे आने कथा ये हूँ आमर परिया स्टल ये आपणकर देखिपे चिकेन पाई मसला वसला नि लेंबू आ धनिया पत्र 3टा लेंबू 10 टंका धनिया पत्र आती 5 टंकार धनिया पत्र ये हूँ दुकान मांस तो किणा सरीगला मसला भी किणा सरीगला पियाज बाकी सब अच्छी खाली धनिया पत्र चिकेन मसलाटा नाला आ लेंबू 3टा दिन आसले एबे जीवा मसला मसला बनवा से 2 जन तो नहांती जाइछंती मार्केट एकिटा करते पड़ो सब भिडियो रे बने रहिबे जानी तो नुआ वीडियो बनाऊँ ब्लॉग चैनल टी नुआ खोला कि आपण मान आशीर्वाद भल पाया रही आम चैनलटा ग्रो कर सपोर्ट रखिए एबे मांस को आम टे भल भाव मसला देकी मैरिनेट करदे ये आमर चिकेन मसला ये हल्दी पाउडर पड़ला ये हल्का बहुत चिली पाउडर ये गोटे चामच धनिया पाउडर आउ ये गरम मसला पाउडर अल्प टिके पड़ला आउ टिके तेल बस एबे आमे आपको भल रंग पूरा मैरिनेशन करदेबू तापरे रोसई करवा अबे हो गला हमर ये मैरिनेट हो गला आपको आम अभी रखीदबा तापर पियाज मसला मसला बनवा बन बुना कि करवा कौन रोसई कला बेले तो एकिटिया अच्छी देखा किछिटा देखी आपन को आमर मांस पाई ये धनिया पत्र बिलाती आलू पियाज अदा रसुण पेस्ट पूरा रेडी हो गला एबे आमे भाजवा आलू भाजवा तापर आगू आगू प्रोसेस करवा बर्तमान आमर आलू भजा चलती आलूटा पूरा लाल हो आसला एबे काटदबा
ସାଙ୍ଗମାନେ ଆମର ପିଆଜ ବି ରେଡ୍ ହେଇସାରିଲାଣି। ଏବେ ମସଲା ଯେଉଁ ବନେଇଥିଲେ ସେ ମସଲା ଛାଡ଼ିବା ଆଉ ଆମର ଚିକେନଟାକୁ ଆଗକୁ ପ୍ରସ୍ତୁତି କରିବା। ଆମ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ଭିଡ଼ିଓରେ ବହୁତ କିଛି ଜିନିଷ ଶିଖିବାକୁ ମିଳିବ କି କେମିତି ଆମେ ରୋଷେଇ କରୁଛୁ। ଆମର ଆପଣ ଭିଡ଼ିଓରେ ମେନ୍ କଥା ଆପଣଙ୍କୁ ବୋରିଂ ଲାଗିବନି। ଆମ ଭିଡ଼ିଓ ଗୋଟେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରୁଥିବେ। ନୂଆ ଚ୍ୟାନେଲ୍ 0 ସବସ୍କ୍ରାଇବର କିନ୍ତୁ ଭିଡ଼ିଓ ପୋଷ୍ଟ କରାହେଉଛି। ମୁଁ ତ ମ୍ୟାରେଜ୍ କରିସାରିଛି, ମୋର ଗୋଟେ ଛୋଟ ପୁଅଟେ 2.5 ବର୍ଷର। ଯେଉଁମାନେ ବ୍ୟାଚଲର ଅଛନ୍ତି ବାହାରେ ରହୁଛନ୍ତି, ଦେଖନ୍ତୁ କେମିତିକା ରୋଷେଇ ହେଉଛି, ମାଂସ ତରକାରୀଟା କେମିତିକା ରନ୍ଧା ହେଉଛି। ଆଉ ଟିକେ ସପୋର୍ଟ କରୁଥିବେ, ଭିଡ଼ିଓଟି ଲାଇକ୍ କମେଣ୍ଟ ସେୟାର କରୁଥିବେ। ଭଲ ଲାଗିଲେ ଦେଖିବେ, ଯଦି ଭଲ ନ ଲାଗିବ ଭିଡ଼ିଓଟାକୁ ଦେଖିବେନି। ଆଉ ଯଦି ଦେଖିଲେ ଟିକେ ଲାଇକ୍ କମେଣ୍ଟ ସେୟାର କରିବେ। ଆମର ଏବେ ରୋଷେଇ ତ ଚାଲିଛି ମାଂସ। ବର୍ତ୍ତମାନ ମସଲାଟା ଟିକେ ଦାଗେଇଦେବା, ତାପରେ ଟିକେ ପାଣି ଦେଇକି ମାଂସଟା ଟିକେ କଷିଦେବା ବଢ଼ିଆ ନବ। ଆଉ ଗୋଟେ ହେବ ଖୁସି। ଆଉ ଏବେ ଆମେ ହଳଦୀ ପକାଇବୁ। 1 ସ୍ପୁନ୍ ହଳଦୀ ପରେ 1 ସ୍ପୁନ୍ ଧନିଆ ପାଉଡ଼ର, 1ରୁ 1.5 ସ୍ପୁନ୍ ପକାଇ ପାରିବେ। 1 ସ୍ପୁନ୍ ମିର୍ଚି ପାଉଡ଼ର ପକାଇବେ। ମିର୍ଚି ଆପଣ ଯେତିକି ଖାଉଥିବେ ସେତିକି ପକାଇବେ ଦେଖିକି। ଆଉ ମସଲା ପାଇଁ ଲୁଣ, ଆଉ ଚିକେନ ମସଲା ପକାଇଦେବେ। ଆଉ ଗରମ ମସଲା ଟିକେ ପକାଇଦେବେ। ଆଉ ଭଲ ଭାବେ ମସଲାଟିକୁ ମିକ୍ସ କରିବେ, ଯେମିତି ମସଲା ସବୁ ବଡ଼ ଭଲ ରଙ୍ଗ ମିକ୍ସ ହେଇଯିବ। ଖୁସି। ଆଉ ତାପରେ ସେଠି ପିଆଜ ଅଛି, ଧନିଆ ପତ୍ର ପାଉଡ଼ର ଅଛି, ତାକୁ ସବୁ ପକା ହେବ। ଆମ ମସଲା ଏବେ ବିଲାତି ଛାଡ଼ିବା। ଯେହେତୁ ମୁଁ ଚିକେନର ଲେମ୍ବୁ ଚିପୁଡ଼ୁଥିଲି, ସେଥିପାଇଁ ବିଲାତି ଟିକେ କମ୍ ଦେବା, କାହିଁକିନା ଖଟା ହେଇଯିବ, ପୁଣି ଖାଇ ହେବନି। ଧନିଆ ପତ୍ର ଟିକେ ଦେଇଦେବା। ଆଉ ଅଳ୍ପ ଟିକେ ଧନିଆ ପତ୍ର ରହିଲା, ସେଥିରେ ମାଂସରେ ଦେବା। ଦେଇକି ଭଲ ରଙ୍ଗ ଟିକେ କଷିଦେବା। ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ଆପଣଙ୍କୁ ବହୁତ କିଛି ଦେଖିବାର ଅଛି। ମୁଁ କେଉଁଠି କାମ କରେ, କ'ଣ କରେ, ସେସବୁ ବି ଦେଖେଇବି। ଯେହେତୁ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ବନାଉଛି, ସାୟଦ ସେମିତିକା ଭିଡ଼ିଓଟି ହେଇନପାରେ। ଚେଷ୍ଟା କରିବି ଭଲ ବନେଇବା ପାଇଁ। ଟିକେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ରହିଲେ ମୁଁ ଆଗକୁ ଆହୁରି ଭିଡ଼ିଓ ବନେଇବି, ଆଉ ଭଲ ଭିଡ଼ିଓ ବନେଇବି ମଧ୍ୟ। ଏତିକି ପ୍ରତିଶ୍ରୁତି ଦେଲି। ଏବେ ଟିକେ ମାଂସଟାକୁ ଟିକେ ତା ମସଲାକୁ ଭଲ ରଙ୍ଗ ଟିକେ କଷି ଦେଇକି ତାପରେ ମାଂସ ଛାଡ଼ିବା। ମାଂସ ଛଡ଼ା ହେଇଯାଇଛି ବର୍ତ୍ତମାନ। ଟିକେ ତାକୁ ଭଲ ରଙ୍ଗ କଷିଆ। ଗୋଟେ ହାତ କ୍ୟାମେରା ଧରିକି ତ ମାଂସଟାକୁ କଷି ହେଉନି, ମୁଁ ମୋବାଇଲଟାକୁ ରଖିଦେଇକି ମାଂସଟା କଷୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଂସ କଷା ଚାଲିଛି। ଇଏ ଦେଖିପାରୁଥିବେ ସାଙ୍ଗମାନେ, ମୋ ଚିକେନ୍ ଏକଦମ ଟହ ଟହ ମହମ ହେଇକି ଫୁଟୁଛି। ଆଉ ଟିକେ ଅଳ୍ପ ମାତ୍ର ଫୁଟିଲା ପରେ କାଢ଼ିଦେବା। ଆଉ ଟିକେ ଭାବୁଥିବେ ଝୋଳଟା ଅଧିକ ହେଇଗଲା ବୋଲିକି, ଆକ୍ଚୁଆଲି 2 ଟାଇମ୍ ଖିଆଯିବ। ଆଉ ଏବେ ଖିଆଯିବ, ରାତିର ଖିଆଯିବ, ସେଇଥିପାଇଁ ଟିକେ ପାଣି ଟିକେ ଅଧିକା ଦିଆହେଇଛି। ଆଉ ତାପରେ ଫୁଟିବ। ଯିବା ଏବେ ଗାଧୁଆ ଗାଧି କରିବା, ଆଉ ପୂଜାପାଠ କରିକି ଖାଇ ପିଇକି ପୁଣି ବାହାରିବା। ଆଉ ଆମର ଭାତ ମାଂସ ପୁରା ରେଡ଼ି, ଏବେ ଖାଇବା। ଇଏ ହେଉଛି ମାଂସ ଝୋଳ, ପିଆଜ, ଭାତ। ବସ୍, ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ଭିଡ଼ିଓ ଆହୁରି ଭଲ ଅଛି।
ଆମର ଆଉ ଗୋଟେ ଷ୍ଟଲ୍ ଯେଉଁ ଲାଗିଛି ସେଠି ତାର କିଛିଟା ଝଲକ ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ଦେଖିବେ ସେ ସେଠି ଲାଗିଛି ଆର ଆର ଆଉ ଗୋଟେ ଜାଗାରେ ଲାଗିଛି। ତାର ତାର ଭିଡ଼ିଓ କିଛିଟା ଅଛି ମୋ ପାଖରେ କ୍ଲିପ୍। ମୁଁ ସେ ଭିଡ଼ିଓ କ୍ଲିପ୍ ସହିତ ଏଡ଼୍ କରିଦେବି। ଆପଣ ଦେଖିବେ ସେଠିକାର ପବ୍ଲିକ୍ କେମିତିକା। ଆଉ ଆକ୍ଚୁଆଲି ଏଟା ତ ଆମର ମେଳା, ଯେମିତି ଆମର ଗାଁରେ ସ୍ୱତନ୍ତ୍ର ମେଳା ଲାଗେ, ଇଏ ବି ସେମିତି ସେଇ ଟାଇପ୍ର ମେଳା। ଆଉ ଆମର କ'ଣ ପୂଜା ହେଲେ କଲେ ଲାଗେ, ଆଉ ଏଠି ସେମିତି ନାହିଁ। ତାପରେ ଏଠି ଆପଣଙ୍କର ଆସୁଛି ପୋଙ୍ଗଲ ଆସୁଛି ନା, ଆପଣଙ୍କର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଏପଟେ ଟିକେ ଅଧିକ ଚାହିଦା ରୁହେ। ସବୁ ଜାଗା ତ ଚାହିଦା ରୁହେ, କିନ୍ତୁ ଏପଟେ ଟିକେ ଅଧିକ ଟିକେ ଇଏ କରନ୍ତି ଆଉ। ଆଜିକା ଦିନର ସାଙ୍ଗମାନେ କାମଧାମ ତ ସଇଲା, ଆଉ ରାତି ଆସିକି କମ୍ ସେ କମ୍ 10ଟା 40 ପାଖାପାଖି ହେଲାଣି। ଆଉ ସକାଳୁ ଯେଉଁ ତରକାରୀ ରାନ୍ଧିକି ଯିବା ହେଇଥିଲା ଦୀପରେ, ସେ ତରକାରୀ ଅଛି, ଖାଲି ଗରମ କରାଯିବ ଆଉ ଭାତ ରନ୍ଧାଯିବ, ଖିଆଯିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।